ଫନି ବିପନ୍ନ ମାନଙ୍କର ଯେଉଁ ସମସ୍ୟାକୁ ନେଇ ବିଜେପି ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ଯେ ତହସିଲଦାର ଅଛନ୍ତି, ଡେଲାଙ୍ଗ ତହସିଲଦାର ଅଛନ୍ତି, କର୍ଣ୍ଣପାତ କରିନାହାନ୍ତି କି ଫନି ବିପନ୍ନଙ୍କ ସମସ୍ୟା ବୁଝିବାରେ ସକ୍ଷମ ହୋଇନାହାନ୍ତି। ଫନି ବିପନ୍ନଙ୍କୁ ସେମାନଙ୍କର ଯେଉଁ ଅନୁଦାନ ଦେବାରେ, ଯେଉଁ ସହାୟତା ରାଶି ଦେବାରେ ଡେଲାଙ୍ଗ ତହସିଲ ବିଫଳ ହୋଇଛି, ସେଥିପାଇଁ ଆଜି ବିଜେପି ତରଫରୁ ଜିଲ୍ଲା ସଭାପତି ଯିଏ ଅଛନ୍ତି ଆଶିତ ପଟ୍ଟନାୟକ ନେତୃତ୍ୱରେ, ବିଜେପିର ଶତାଧିକ କର୍ମୀ ଏବଂ ଫନି ବିପନ୍ନମାନେ ଏହି ଧାରଣାବର୍ତ୍ତମାନ ଅଛନ୍ତି। ତହସିଲ ସାମ୍ନାରେ ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ଏ ହେଉଛି ଡେଲାଙ୍ଗ ତହସିଲ। ଡେଲାଙ୍ଗ ତହସିଲ ସାମ୍ନାରେ ବର୍ତ୍ତମାନ ଜିଲ୍ଲା ସଭାପତି ଆଶିତ ପଟ୍ଟନାୟକ ଏବଂ ତାଙ୍କ ସହିତ ବିଜେପିର କର୍ମୀମାନେ ଏବଂ ବହୁ ଫନି ବିପନ୍ନ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏଠାରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସମାନେ ମଧ୍ୟ ଏଠୁ ଯେହେତୁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସମାନେ ଏଠି ମୁତୟନ ହୋଇଛନ୍ତି, କିନ୍ତୁ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ନାରାବାଜି ଚାଲିଛି। ଆମେ ମତାମତ ନେବା, ଏଠି ଯିଏ ଅଛନ୍ତି ଆମର ଯିଏ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି, କ'ଣ ରହିଛି ବର୍ତ୍ତମାନ ଫନିକୁ ନେଇକି, କ'ଣ ରହିଛି ପ୍ରଶାସନିକ ସ୍ତରରେ, କ'ଣ ରହିଛି ଅବହେଳା, ତାଙ୍କଠୁ ମତାମତ ନେବା। ଦେଖନ୍ତୁ, ଦୁଃଖ ପରିତାପର କଥା, 2019 ଏପ୍ରିଲ ମାସରେ ମହାବାତ୍ୟା ଫନି ଆସିଲା। ଫନି ଆସିବା ଦ୍ୱାରା ପୁରୀ ଜିଲ୍ଲା ବହୁତ ଭାବରେ କ୍ଷତିଗ୍ରସ୍ତ ହେଲା। ତେଣୁ ଏ କ୍ଷତିଗ୍ରସ୍ତକୁ କେନ୍ଦ୍ର ସରକାର, ମୋର ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗରିବ ଲୋକମାନଙ୍କର ଯେଉଁ ଫନିରେ କ୍ଷୟକ୍ଷତି ହୋଇଛି ସେଥିପାଇଁ କୋଟି କୋଟି ଟଙ୍କା ସହାୟତା ରାଶି ତୁରନ୍ତ ପ୍ରଦାନ କଲେ। କିନ୍ତୁ ଦୁଃଖର ବିଷୟ, ଏଠି ଓଡ଼ିଶାରେ ଚାଲିଥିବା ସରକାର ଏବଂ ପିପିଲି ତହସିଲଦାର ଥିବା ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଟାଳଟୁଳ ନୀତି କରି ଗରିବ ଲୋକମାନଙ୍କର ସହାୟତା ରାଶି କାଟି ତାଙ୍କ ଭିତରେ ସଲାସୁତୁରା ହୋଇ ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ପଇସା ଦେଲେ, ଏବଂ ଯେଉଁ ଗରିବ ଲୋକମାନଙ୍କୁ କିଛି କିଛି ସହାୟତା ଦିଆଯାଇଥିଲା ତାଙ୍କର ଆକାଉଣ୍ଟ ହୋଲ୍ଡ କରିବାକୁ ହେଲା। ଦୁଃଖର ବିଷୟ, ମହାମାରୀ କରୋନା ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ଗରିବ ଲୋକଙ୍କ ପାଇଁ 8 ମାସର ଖାଦ୍ୟଠୁ ଆରମ୍ଭ କରି ଜିରୋ ଆକାଉଣ୍ଟରେ ପଇସାଠୁ ଆରମ୍ଭ କରି ଏବଂ ଗ୍ୟାସ୍ରେ ସବସିଡ଼ି ଦେବା ସହିତ ଯେଉଁ ବେଳେ ଭାବରେ 3 ମାସ ପାଇଁ ଦେଲେ, ସେ ପଇସାକୁ ବି ଗରିବ ଲୋକମାନେ ତାଙ୍କର ହକକୁ ପାଇପାରିଲେ ନାହିଁ, ଯେହେତୁ ତହସିଲଦାର ଗରିବ ଲୋକମାନଙ୍କର ଆକାଉଣ୍ଟକୁ ବନ୍ଦ କରି ରଖିଛନ୍ତି। ମହାମାରୀ କରୋନାରେ ବି ଗରିବ ଲୋକମାନେ ଦୁଃଖରେ ପଡ଼ିଲେ। ତେଣୁ ଭାରତୀୟ ଜନତା ପାର୍ଟିର ଦାବି, ତୁରନ୍ତ ତହସିଲଦାର ଯଦି 10,000 ଟଙ୍କା ଲେଖାଏଁ ଦିଆଯାଇଥିବା ପ୍ରଥମେ ଯେଉଁ ଲିଷ୍ଟ ହୋଇଥିଲା ଫନି ସହାୟତାମାନଙ୍କୁ, ହିତାଧିକାରୀମାନଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ, ନହେଲେ ଲଢ଼େଇକି ଆଗାମୀ ଦିନରେ ଜୋରଦାର କରାଯିବ। ଆଉ ଗୋଟେ କଥା ରହୁଛି, ଆପଣ ପୂର୍ବରୁ ଆସି ଭେଟିଥିଲେ ତହସିଲଦାରଙ୍କୁ ଭେଟିଥିଲେ, କିନ୍ତୁ ତହସିଲଦାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ? ଦେଖନ୍ତୁ, ଡେଲାଙ୍ଗ ତହସିଲରେ ଆମେ ବାରମ୍ବାର, ଯଦି କରୋନା ମହାମାରୀ ଚାଲିଥିଲା, ଗରିବ ଲୋକଙ୍କ ହକ ପାଇଁ ଆମେ ବାରମ୍ବାର ଆସି ତହସିଲଦାର ଜଣାଇଛୁ। ଏଠି ପ୍ରତ୍ୟେକ ଦିନ ଡେଲାଙ୍ଗ ଅଞ୍ଚଳର ଶହ ଶହ ଗରିବ ଭାଇ ଓ ଭଉଣୀମାନେ ଆସିକି ଚାରିପଟେ ବୁଲିବେ। ଏଠି ଦାଣ୍ଡପଟ ଦୁଆର ଅଫିସ ଚାବି ପଡ଼ିଛି, ପଛପଟ ଚାବି ପଡ଼ିଛି, ଯିବା ଆସିବା ହେଉଛି। କିନ୍ତୁ ଗରିବ ଭାଇ ଓ ଭଉଣୀମାନେ ଦିନ ଦିନ ଧରି ଏଠି ହଇରାଣ ହୋଇପାରିଛନ୍ତି। ଆମେ ବାରମ୍ବାର ତହସିଲଦାରଙ୍କୁ ଆସିକି କହିଛୁ, ସବୁବେଳେ ଗୋଟିଏ କଥା ଇନକ୍ୱାରି ହେଉଛି, କିନ୍ତୁ ବିଜୁ ଜନତା ଦଳର ଲୋକମାନଙ୍କ କଥାରେ, ନେତାଙ୍କ କଥାରେ ବିଜୁ ଜନତା ଦଳ ଲୋକ, ଏହାକୁ ଭାରତୀୟ ଜନତା ପାର୍ଟି କେବେ ବରଦାସ୍ତ କରାଯିବ ନାହିଁ। ଗରିବ ଲୋକ ଡକାଇଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ। ଯାହା ମତାମତ ରଖୁଥିଲେ ଜିଲ୍ଲା ସଭାପତି, ଯେହେତୁ ପୁରୀ ଜିଲ୍ଲାରେ ଫନି ଲ୍ୟାଣ୍ଡଫଲ୍ କରିଥିଲା, ଏଠି ଫନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ପୁରୀ ଜିଲ୍ଲାରେ ବ୍ୟାପକ ଭାବେ କ୍ଷୟକ୍ଷତି ଘଟାଇଥିଲା, କିନ୍ତୁ ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ସରକାର, ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ୍ ପ୍ରଶାସନ ବିଫଳ ହୋଇଛି। ବାରମ୍ବାର ବିଜେପି ତରଫରୁ ଏଠାରେ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦିଆଯାଇଛି, ତହସିଲଦାର ଏହାକୁ ଭୃକ୍ଷେପ କରିନାହାନ୍ତି। ମତାମତ ନେବା, ଆଉ ଜଣେ ଅଛନ୍ତି କର୍ମୀ ଅଛନ୍ତି ବିଜେପିର ଯିଏ ଅଛନ୍ତି, ତାଙ୍କଠୁ ମତାମତ ନେବା। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଡେଲାଙ୍ଗ ତହସିଲ ଆଗରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ, କାରଣ 3 ବର୍ଷ ହେବାକୁ ବସିଲାଣି। ଆଜି ଡେଲାଙ୍ଗ ଅଞ୍ଚଳରେ ଯେଉଁମାନେ ଫନିରେ ଉପଯୁକ୍ତ ହିତାଧିକାରୀ ପାଇବା କଥା ସେମାନେ ଆଜି ପାଇଲେନି। ଆମର ପ୍ରଶ୍ନ ତହସିଲଦାରଙ୍କୁ, ଇନକ୍ୱାରି କଲେ ତାଙ୍କରି ଲୋକ, ସେ RI ଗଲେ ଇନକ୍ୱାରି କଲେ, ତାହେଲେ ପ୍ରକୃତ ହିତାଧିକାରୀ କାହିଁକି ରହିଗଲା? ପଇସା ତ ତହସିଲଦାର ତାଙ୍କ ବାପା ପଇସା ନୁହଁ, ଇଏ ନବୀନ ବାବୁଙ୍କ ବାପା ପଇସା ନୁହଁ, କେନ୍ଦ୍ର ସରକାର ଦେଲେ, ସିଧାସଳଖ ଫନିରୁ ଆଗୁଆ ଦେଲେ ଯେ ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଏବଂ ନରେନ୍ଦ୍ର ମୋଦି କରୋନା ସମୟରେ ଯେଉଁ ପଇସା ପଠାଇଲେ, ସେ ଆକାଉଣ୍ଟକୁ ପଠାଇଲେ, ସେ ଜିରୋ ଆକାଉଣ୍ଟଟା ଲକ୍ କରିଦେଲେ। ତେଣୁ ଏଠି ଯେଉଁ ସରକାର ଏ ପଇସାକୁ ହଡ଼ପ କରିବା ଯୋଜନାରେ ଅଛି, ଫନି ନାଁରେ ଯେଉଁ ପଇସା ଆସିଥିଲା, ମୋ ଗୁହାଳ ନାଁରେ ଯେଉଁ ପଇସା ଆସିଥିଲା, ଗାଈ କିଣିବା ପାଇଁ ଯେଉଁ ପଇସା ଆସିଥିଲା, ଏସବୁ ଯୋଗାଇଥିଲେ, କେନ୍ଦ୍ର ସରକାର ଯୋଗାଇଥିଲେ। ତେଣୁ ଏସବୁ ରାଜ୍ୟ ସରକାର ତାଙ୍କ ପାଣ୍ଠି ସଂଗ୍ରହ କରିବାରେ ବ୍ୟସ୍ତ।
ଏ ପଇସାକୁ ସିଧାସଳଖ ବିଜୁ ଜନତା ଦଳ ପାଣ୍ଠିକି ଯାଇଛି। ତେଣୁ ଆମେ ଆଜି ଦାବି କରୁଛୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ, ଦୁଇଟା ପର୍ଯ୍ୟନ୍ତ ଆମେ ବସିବୁ, ତହସିଲଦାର ଯେଉଁଠି ଥାନ୍ତୁ ଆସନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ। ଡେଲାଙ୍ଗ ଅଞ୍ଚଳର ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ଆକାଉଣ୍ଟ ଖୋଲନ୍ତୁ, ତାଙ୍କର ଉଚିତ ତର୍ଜମା କରି ତାଙ୍କ ପଇସା ଦିଅନ୍ତୁ ଏବଂ ଯେଉଁ ଅଫିସରମାନେ ୟାକୁ ତଦନ୍ତ କରିଥିଲେ, ଭୁଲ ତଦନ୍ତ ଦେଇଛନ୍ତି, ଭୁଲ ତଦନ୍ତ ଦେଇ ଅଫିସରମାନେ ଆଜି ପିସି ନେଇ ବୁଲୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ତାହା ନହେଲେ ଆମେ ଆଇନ ଆଶ୍ରୟ ନେବୁ, ପୋଲିସ ପ୍ରଶାସନ ଯାହା ଆମର କରିବେ କରନ୍ତୁ, ଆମେ ଆଇନ ଆଶ୍ରୟ ନେବୁ। ଯାହା ମତାମତ ରଖୁଥିଲେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଫନି ସହାୟତା ପାଇଁକି ରାଜ୍ୟକୁ ବିପୁଳ ପରିମାଣ ଅର୍ଥ ଦେଇଛନ୍ତି, କିନ୍ତୁ ତାହା ବର୍ତ୍ତମାନ ଫନି ବିପନ୍ନଙ୍କ ପାଖରେ ପହଞ୍ଚାଇବାରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ହେଉ ବିଫଳ ହୋଇଛି। ମତାମତ ନେବା ଆଉ ଜଣେ ଅଛନ୍ତି, ଯେଉଁ ଡେଲାଙ୍ଗର ଜଣେ ନେତା ଅଛନ୍ତି, ପୂର୍ବତନ ବ୍ଲକ ନେତା ଜଣେ ଅଛନ୍ତି, ତାଙ୍କଠୁ ମତାମତ ନେବା। କ'ଣ ପଚାରନ୍ତୁ ଆଜ୍ଞା, କ'ଣ ବର୍ତ୍ତମାନ ସାମୂହିକ ସମସ୍ୟା କ'ଣ ରହିଛି ଫନିକୁ ନେଇକରି ଆପଣ କାହିଁକି ଏଠି ବସିଛନ୍ତି? ଆମେ ଭାରତୀୟ ଜନତା ଦଳ ତରଫରୁ ଆମେ ଏଠି ପ୍ରତିବାଦ କରୁଛୁ ଏବଂ ଏଠି ବହୁତ ଦିନ ଆଗରୁ ଆମର ନେତା ପିପିଲ ଲେଲାଙ୍ଗର ଆଶ୍ରିତ ପଟ୍ଟନାୟକ ମହୋଦୟ ସେ ବି ଆସିକି ବହୁତ ଥର ଅଭିଯୋଗ କରିଥିଲେ ତହସିଲଦାରଙ୍କ ପାଖରେ, ଯେ ଯେଉଁ ଗରିବ ଲୋକ ଅଛନ୍ତି ଡେଲାଙ୍ଗ ଅଞ୍ଚଳର, ତାଙ୍କର ବିଭିନ୍ନ ଲକ୍ କରାହେଇଛି ତାଙ୍କ ଆକାଉଣ୍ଟକୁ, ଏବଂ ଆକାଉଣ୍ଟକୁ ଛଡ଼ାଯାଇଛି ଏବଂ ଲକ୍ କରାଯାଇଛି, ଏବଂ ଯେଉଁଠି ଅଛନ୍ତି ଆକ୍ଚୁଆଲି ପ୍ରପର୍ ୱେରେ ଯେଉଁ ଲୋକ ପାଇବା କଥା ତାଙ୍କର ବି ଲିଷ୍ଟ ହେଇନି। ସେଥିପାଇଁ ଆମେ ବାରମ୍ବାର ଅଭିଯୋଗ ବି କରିଛୁ, ଅଭିଯୋଗ କଲାପରେ ସେ କୌଣସି କଥା କର୍ଣ୍ଣପାତ ନକରି ମୋର ଆଜି ଏସବୁ ଡ୍ୟୁଟି ଅଛି, ମୋର ଏହା ଅଛି ତାହା ଅଛି ଏମିତି କରୁଛନ୍ତି। ଶାସକ ଦଳର ଯେଉଁ ସବୁ କୋଜି କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ଏବଂ ଆମର ଯେଉଁ ଥିଲେ ସବୁ ଲିଡ଼ର ଯିଏ ବିୟୋଗ ହେଲେଣି, ତାଙ୍କ କଥାରେ ପଡ଼ିକି ସେ ତାଙ୍କର ଲିଷ୍ଟ ସବୁ ଆଗଧାଡ଼ିରେ ଦିଅନ୍ତି, ଏବଂ ଆମର କିଛି ଗରିବ ଲୋକ ଯେଉଁ ଡେଲାଙ୍ଗ ଅଞ୍ଚଳ ଯେଉଁ ନିରୀହ ଲୋକ ଅଛନ୍ତି ସେମାନେ କିଛି ସହି ନପାରି ଆମମାନଙ୍କ ପାଖରେ ବି ଅଛି ଗୁହାରି କରନ୍ତି। ଆମେ କହିଲା ପରେ ବି ତହସିଲଦାର ମହୋଦୟ ତାକୁ କର୍ଣ୍ଣପାତ ବି କରୁନାହାନ୍ତି, ଏବଂ ଯେତେବେଳେ ବି କହୁଛନ୍ତି ହଁ ଆଜି କରିଦେବୁ କାଲି କରିଦେବୁ କେବେ ବି। ଆଉ ଗୋଟେ କଥା ହେଉଛି, ଆଜି ଆପଣମାନେ ଏଠି ଧାରଣାରେ ବସିଛନ୍ତି, ତହସିଲଦାର ଅବଗତ ଅଛନ୍ତି? ତହସିଲଦାରଙ୍କୁ କୁହାଯାଇଛି କେମିତି ମେଣ୍ଟେନ୍ ହେବା କଥା ଦଳୀୟ ଦଳ ତରଫରୁ ତାଙ୍କୁ କୁହାଯାଇଛି, ସିଏ କିନ୍ତୁ ଯାଉଛନ୍ତି ସେତେବେଳେ, ସିଏ ସବୁବେଳେ ଏମିତି ଏଇ ଟାଇପ୍ର କରୁଛନ୍ତି। ଆମର ଯେଉଁ ତହସିଲଦାର ମହୋଦୟ ଅଛନ୍ତି ସେ ଭଲ ଭଦ୍ରାମୀ କଥା କରନ୍ତି, କିନ୍ତୁ କୌଣସି କାର୍ଯ୍ୟ ଏ ଅଞ୍ଚଳ ବି କରୁନାହାନ୍ତି। ମୁଖ୍ୟ ଦାବି ନେଇ ବସନ୍ତି, ତହସିଲଦାର ନ ଆସିଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପରବର୍ତ୍ତୀ ପଦକ୍ଷେପ ବହୁତ ରହିବ, କାହିଁକିନା ମଣିଷ ଆପଣ ଜାଣିବା ଦରକାର, ବହୁତ ଆମେ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ, ଆଜି ବି ଶାନ୍ତି ଶୃଙ୍ଖଳା ସହିତ ଆମେ ହେଉଛି ଯେ ପାଖରେ ପୋଲିସ ଭାଇମାନେ ଅଛନ୍ତି, ଆମେ ହଜାର ହଜାର ସଂଖ୍ୟାରେ ଆମେ ଏଠି ବିଜେପିର କର୍ମୀମାନେ ଅଛୁ, ଆମେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଅଛୁ ଏବଂ ବାରମ୍ବାର ତାଙ୍କୁ କହୁଛୁ। ଆଉ ଗୋଟେ କଥା ରହୁଛି, ଆପଣ ଡେଲାଙ୍ଗର ସମସ୍ତ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଯେହେତୁ ପୂର୍ବରୁ ଆମେ ନେତୃତ୍ୱ ନେଉଥିଲେ, ଯାହା ବର୍ତ୍ତମାନ ଆମେ ଫନି ଯେଉଁ ସମସ୍ୟା ଦେଇଛି ଯେଉଁ ସମସ୍ୟା ଦେଇଛି, ତ ବର୍ତ୍ତମାନ ଲୋକମାନଙ୍କର ସ୍ଥିତି କ'ଣ ଅଛି? ଲୋକଙ୍କର ସ୍ଥିତି କହିଲେ ନ ସରେ, ଆପଣ ଦେଖନ୍ତୁ ଫନି, ତାପରେ ପରେ ବନ୍ୟା, ତାପରେ ପରେ କୋରୋନା, ଆପଣ ନିଜେ ଅନୁଭବ କରୁଥିବେ, ଆପଣ ନିଜେ ଅନୁଭବ କରୁଥିବେ ଏଠି କେବଳ ଡେଲାଙ୍ଗ ଅଞ୍ଚଳରେ କେବଳ ବାହାସ୍ଫୋଟା କଥା, ଏ ଯେଉଁ ନେତୃତ୍ୱ ଯେଉଁ ସରକାରୀ ନେତୃତ୍ୱ କେବଳ ବାହାସ୍ଫୋଟା, ଏବଂ ଏ କର୍ମଚାରୀମାନଙ୍କର ବି ସେଇ ବାହାସ୍ଫୋଟା। ତେଣୁ ଏଠି ସଫରରେ ରହୁଛନ୍ତି ନିରୀହ ଲୋକ, ଆପଣ ଯେଉଁଠି ଦେଖନ୍ତୁ ଯେଉଁ ଗାଁ ଗଣ୍ଡାରେ ଦେଖନ୍ତୁ, ଆପଣ ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି, ଯାହାର କୋଠାଘର ଅଛି ତାକୁ ଦିଆଯାଉଛି, ଆମେ ହଜାର ହଜାର ପ୍ରମାଣ ବି ରଖିଛୁ, କିନ୍ତୁ ଯିଏ ନିରୀହ ଲୋକ ବିଟା ମାଟି ଭିତରେ ରହିଛି, ଖାଇବା ପିଇ ନାହିଁ, ଟଙ୍କିକିଆ ଚାଉଳ ପାଇଲେ ଆଳୁ କିଲୋ 45 ଟଙ୍କା ରହୁଛି, ବାଇଗଣ କିଲୋ 50 ଟଙ୍କା ରହୁଛି, ଯେଉଁ ଚଳିବା ପାଇଁ କଷ୍ଟ, କୋରୋନାରେ କୁଆଡ଼େ ଯାଇପାରୁନି, କୁଆଡ଼େ ଆତ୍ମନିଯୁକ୍ତି ନାହିଁ, ଯେଉଁ ଅବସ୍ଥା ଭିତରେ ଚାଲୁଛନ୍ତି, ତା ପାଇଁ କହିବା ପାଇଁ କେହି ନାହାନ୍ତି। ଯାହା ମତାମତ ରଖୁଥିଲେ କି ବର୍ତ୍ତମାନ ଡେଲାଙ୍ଗ ଯେ ତହସିଲଦାର ଅଛନ୍ତି ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ଦଳୀୟ ଯେଉଁ ଅଛି ଯେଉଁ ଦଳୀୟ ଯେଉଁ ଆଜି ଯେଉଁ ଧାରଣା ଦିଆଯିବ ସେଥିରୁ ତାଙ୍କୁ ପୂର୍ବରୁ ଅବଗତ କରାଯାଇଛି, କିନ୍ତୁ ତହସିଲଦାର ଏଠି ଉପସ୍ଥିତ ନାହାନ୍ତି। ଆଉ କଥା କହିବା ଆମେ ଯେଉଁ ଅଛି ଫନିର କଥା କହିବା, ଫନିରେ ବର୍ତ୍ତମାନ ଲୋକମାନେ ଆଜି ମଧ୍ୟ ଜରିତଳେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ଯେଉଁମାନଙ୍କୁ ଆଉ ଗୋଟେ ଅଭିଯୋଗ ଆଣିଛି ବିଜେପି ଏଠି, ଯେ ଯେଉଁମାନଙ୍କର ଛାତ ଘର ଅଛି ସେମାନଙ୍କୁ ଫନି ସହାୟତା ଦିଆଯାଇଛି, କିନ୍ତୁ ଯେଉଁମାନଙ୍କର ଆକ୍ଚୁଆଲି ଘର ଭାଙ୍ଗିଛି ସେମାନଙ୍କୁ ଫନି ସହାୟତା ଦେବାରେ ବର୍ତ୍ତମାନ ତହସିଲ ପ୍ରଶାସନ ଟାଳାଟୁଳତ ଅବଲମ୍ବନ କରିଛି। ତଥାପି ଆମେ ଦେଖିବାକୁ ବାକି ରହିଲା କେବେ ତହସିଲଦାର ଆସି ପହଞ୍ଚି ବିଜେପିର ଯେଉଁ ଅଭିଯୋଗ ଅଛି ତାକୁ ଗ୍ରହଣ କରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।